ନମସ୍କାର। ବୁଢ଼ା କାକୁଡ଼ିର ଚାହିଦା ବର୍ଷଯାକ ଥାଉ ବା ନଥାଉ, କିନ୍ତୁ ଦ୍ୱିତୀୟ ଓଷାର ଘାଣ୍ଟରେ ଏଇଟା ନିଶ୍ଚିତ ଭାବରେ ପଡ଼ିଥାଏ। ଆଉ ଏଇ ବୁଢ଼ା କାକୁଡ଼ିକୁ ନେଇକି ବିଭିନ୍ନ ପ୍ରକାରର ଜିନିଷ ସବୁ ତିଆରି କରାଯାଏ। ୟା ପୂର୍ବରୁ ମୁଁ ଆପଣମାନଙ୍କୁ ଶାଗର ତିଆରି କରିକି ଦେଖାଇଛି, ଆଜି ସେଇ ବୁଢ଼ା କାକୁଡ଼ିରେ ରାଇ ତିଆରି କରିକି ଦେଖାଇବି। ଆଉ ଏଇ ସମୟରେ ତ ଏଇ ବୁଢ଼ା କାକୁଡ଼ି ସହଜରେ ମିଳି ବି ଯାଉଛି। ସାଧାରଣତଃ ଆମେ ଯେମିତି ପାଣି କଖାରୁ ବା ଅନ୍ୟାନ୍ୟ ଜିନିଷରେ ରାଇ କରିଥାଉ, ଠିକ୍ ଏଇଟା ମଧ୍ୟ ସେଇଭଳି ହେବ। ସେଥିପାଇଁ କାକୁଡ଼ିକୁ ଭଲ ଭାବରେ ଧୋଇକି ତା ଚୋପା ଛଡ଼ି ନେଲା ପରେ ଏଇଠି ଦେଖନ୍ତୁ ମୁଁ ପୁରା ଛୋଟ ଛୋଟ କରିକି କାଟି ନେଇଛି। ଆପଣମାନେ ଚାହିଁଲେ ଏହାକୁ ନିଜ ଇଚ୍ଛା ମୁତାବକ କାଟିପାରିବେ। ତାପରେ ଗୋଟେ ଜାଗାଟେ ଗରମ କରିକି ସେଥିରେ ଗୋଟେ ବଡ଼ ଚାମଚ ତେଲ ଦେଇଦେଲା ପରେ ସେଥିରେ କିଛି ପଞ୍ଚଫୁଟଣ, ଭୃସଙ୍ଗ ପତ୍ର ଏବଂ ଶୁଖିଲା ଲଙ୍କାକୁ ଦେଉଛି। ଫୁଟଣ ଟିକେ ହେଇଗଲା ପରେ କାଟିକି ରଖିଥିବା କାକୁଡ଼ିକୁ ଦେଇଦେଉଛି। ଫୁଟଣ କରିବା ସମୟରେ ଆପଣ କିଛି ରସୁଣକୁ ଛେଚିକି ମଧ୍ୟ ଦେଇପାରିବେ। ତାପରେ ଗୋଟେ ଛୋଟ ଟମାଟୋକୁ କାଟିକି ଦେଇଦେଇଛି। ଏବେ ନେଇଥିବା ଜିନିଷକୁ ଦେଖିକି ସେଥିରେ ଲୁଣ, ହଳଦୀ ଏବଂ ଲଙ୍କା ଗୁଣ୍ଡକୁ ଦେଇଦେବା। ତାପରେ ରାଇ ବା ବେସର, ସାଧାରଣତଃ ଯେମିତି ଆମେ କରିଥାଉ ସୋରିଷ, କଞ୍ଚାଲଙ୍କା, ଜିରା, ରସୁଣ ବା ଅଦା ନିଜ ଇଚ୍ଛା ମୁତାବକ ନେଇକି ବାଟି ନେବେ। ତାପରେ ସେଥିରୁ ଗୋଟେ ଚାମଚ ଦେଇଦେବେ। ଏବେ ନେଇଥିବା ଜିନିଷକୁ ପୁରା ଭଲ ଭାବରେ ମିଶାଇଦେବା। ଏଇଭଳି ଭାବରେ ଏହାକୁ ଗୋଟେରୁ ଦୁଇ ମିନିଟ୍ ପାଇଁ କଷି ନେବା। ଚୁଲିର ଆଞ୍ଚକୁ ଅଧିକରେ ରଖିକି ଏହାକୁ କିଛି ସମୟ ପାଇଁ ଏଇଭଳି ଭାବରେ ଭାଜି ନେବେ। ତାପରେ ମୁଁ ଏଠି ଅଧା କପ୍ ପାଣିକୁ ଦେଇଦେଉଛି। ଯେହେତୁ କାକୁଡ଼ିରେ ବି ପାଣି ଅଂଶ ଅଧିକ ଥାଏ, ତେଣୁ ବେଶୀ ପାଣି ଦେବାକୁ ଦରକାର ନାହିଁ। ଦେଖିବେ ଟିକେ ଫୁଟି ଆସିଲେ ଏହାକୁ ଘୋଡ଼େଇଦେବା। ଏହି ସମୟରେ ଚୁଲିର ଆଞ୍ଚକୁ ମିଡିୟମ୍ରୁ ହାଇ ଫ୍ଲେମ୍ରେ ରଖିକି କାକୁଡ଼ି ପୁରା ସିଝିବା ପର୍ଯ୍ୟନ୍ତ ରଖିଦେବା। ଦେଖନ୍ତୁ କିଛି ସମୟ ପରେ କାଢ଼ିକି ଦେଖୁଛି ଏଥିରୁ ପାଣି ମଧ୍ୟ ପୁରା ଶୁଖି ଆସିଲାଣି। ଏହାକୁ ପୁଣି ଆଉଥରେ ଟିକେ ତଳ ଉପର କରିଦେବା। କାକୁଡ଼ି ପୁରା ସିଝିଯାଇଛି। ଆପଣମାନେ ଚାହିଁଲେ ଏମିତି ରଖିପାରିବେ, ନହେଲେ ଏହାକୁ ଆଉ ଟିକେ ଶୁଖିଲା ଶୁଖିଲା ମଧ୍ୟ କରିଦେଇପାରିବେ। ମୁଁ ଏହାକୁ ଆଉ ଅଧିକ ଶୁଖିଲା କରୁନି, ଏମିତି ରଖିଦେଉଛି। ଏବେ ତ ଏଇଟା ହେଇଯାଇଛି, ଏବେ ଆମେ ଚୁଲିକୁ ବନ୍ଦ କରିଦେବା। ଶେଷରେ ଆପଣମାନେ ଚାହିଁଲେ ଏଥିରେ କିଛି ଧନିଆ ପତ୍ରକୁ ମଧ୍ୟ ଦେଇପାରିବେ। ଏ ଦେଖନ୍ତୁ ବର୍ତ୍ତମାନ ଆମର ବୁଢ଼ା କାକୁଡ଼ିରେ ରାଇ ବା ବେସର ତିଆରି ହୋଇଗଲା।